तो ई श्रम कार्ड केमिति मोबाइल आम आराम से रजिस्ट्रेशन करी घरे बसिक मोबाइल रजिस्ट्रेशन करी आम आम बनई पारा कि अन्य काहा को भी साहय कर जदि आम बनवार ना तो आम चाहिए अन्य काहा को गवर्नमेंट किसी एक्शन होता भल जिन नेक्स्ट हूँ कि आमको जो हेल्प दरकार जो मैंने लेबर क्वालिटी अच्छा लेबर कैटेगरी अच्छा बहुत एज तक फैमिली अच्छी अच्छी तो एमती जो सब महामारी आसी असुविधा आसी विपद आसी किसी जिनस आसी जोटा कि गवर्नमेंट जब चाहिए हेल्प करने तो डायरेक्ट आपको ई श्रम कार्ड रजिस्ट्रेशन कले जो अकाउंट नंबर देखिए से अकाउंट नंबर आपको हेल्प कर पार्बे गवर्नमेंट डायरेक्टली अकाउंट को पैसा पठे हेल्प कर पार्बे यहाँ बहुत भल जिन कि ना तो ओके तो नेक्स्ट पॉइंट है पैसा कटुच तीन सौ पचास टाँग सब कटुच्छ जो कहु तो सेमती किसी ना आपड़ अकाउंट रू बार टाँग कट मैं इयरली वर्षक बार टाँग कट जोटा कि इन्सुरांस टाइप रि आप किसी अलग टाइप दुर्घटना जाए किसी ई जा जो कि गवर्नमेंट आपको दु लक्ष टा पर्यटन कि जिन हेल्प कर साय करदेव जोटा कि इन्सुरांस टाइप तो वर्षक आम बार टाँग कट बेसि ना ओके आशा करते हैं सब डाउट क्लीयर हो प्राक्टिकल करदी भी किसी डाउट रही तले मतलब कमेंट में पचारत तार रिप्लाई करके आपको बतेदेवि तो चलते प्राक्टिकल करवा कंप्यूटर जानते हो मोबाइल जानते हो मोबाइल में लास्ट मुझे आपको प्राक्टिकल कर बतेदेवि ओके तो आपंकर फोन हो कि लैपटॉप हो तादेह किसी भी ब्राउजर दरकार गोटे ब्राउजर भितर पड़ आसन गूगल क्रोम ब्राउजर भितर पड़ आसन तो मुझे भिडियो लास्ट में आपको मोबाइल के कहीदेवि एवं लैपटॉप रे कहूँ तो कंप्यूटर एथ कहे कि आपको भल भाव में बुझीपे आ सेम टू सेम प्रोसेस मोबाइल भी हम लास्ट को कहीदेवि जब आप जानक चाहिए ओके तो देखो सिंपल आम क्रोम ब्राउजर भितर पड़ आसे नेट अन् थी अच्छे नेट अन् ना चलो कि ब्राउजर तो सिंपल आसापर आम ये सर्च करवा इ श्रम ESHRAM श्रम ई श्रम डॉट जीओवी किसी गैप फैप देवे ओके जीओवी डॉट इन सिंपल मारिक एंटर कर दिंतु एंटर कले आम ऑफिशियल पेजटा खोली आसो ई श्रम पेज ऑफिशियल पेज खोली आसला तो नेक्स्ट आम रजिस्ट्रेशन केन करवा तो रजिस्ट्रेशन आमको आधार कार्ड दरकार जो आधार कार्ड में कि आम फोन नंबर थी फोन नंबर आम पाखे अवेलेबल थी आम पाखे हो कि भाई कि दादा बापा कह दे फोन नंबर आक्ट थोड़ा आउ तेरे गोटे ओटीपी जी जोटा कि आम पारा से सुविधा तो से फोन नंबर पाखे थे तो ओटीपी गले आम कथा कि फोन कर ओटीपी आनी पारा सिंपल ओके तो सेटा केमिति करिबा तो ये रजिस्ट्रेशन ऑन ई श्रम उपर क्लिक कले आमर हम जदि आपणकर आधार कार्ड रे फोन नंबर नाही ताने आपण सीएससी लोकेटर माने एटा माने हला कि आधार कार्ड रे फोन नंबर केमिति रजिस्ट्रेशन करिबा तापर नेक्स्ट वीडियो मु गोटे बनेदेवि आपण मानपई आधार कार्ड रे केमिति फोन नंबर रजिस्ट्रेशन करिबा तो ए सीएससी लोकेटर उपर क्लिक करिबि आपण आमर देखो ये गला परे ए क्लिक कला परे ए आमर फाइंड माय सीएससी माने एटा आमर आधार सेंटर आम गवर्नमेंट जो सब रोच सेक्टर गुड़ा रोचे तो से सब जिनसा कौटी कौड़ी अच्छे आम ये आम सिलेक्ट डिस्ट्रिक्ट सिलेक्ट करवा ओके स्टेट सिलेक्ट करें डिस्ट्रिक्ट सिलेक्ट करदे तो आम से डिस्ट्रिक्ट कौटी कौड़ी अच्छी कौन अच्छी सब जिन ब्लक ब्लक हिसाब से पलि आस तो नर्माली आम रजिस्ट्रेशन करवा रजिस्ट्रेशन आमको ये रजिस्ट्रेशन अन् ई श्रम उपर क्लिक करवा मानुच भिडा लंबा हम मुझे पूरा भल भाव में डिटेल्स आपको बुझा चाहूँ कि आ द्वारा आप आराम से बुझीगला आपणकर कौन हम ना सिंपली आपको नेक्स्ट किसी भी आज जिन करवाकूमती किसी रजिस्ट्रेशन करवा ई श्रम कार्ड अच्छी किसी अपडेट करवा यह सब जिन करवाक हम तो आप आराम से करेंगे आपको किसी असुविधा हमने से पूरा भल भाव वेबसाइट को भी आपको भल भाव बुझापी चेस्टा करुच्ची ओके डिजिटल मैंने टेक्निकल टेक्नोलोजी टेक्निक किसी अलग ना आम चैनल तो से आप पसंद करते ओके तो देखो ये आम कौन इनफर्मेशन रिक्वयरमेंट फर रेजिट्रेसन ये लिखाई कौन कौन आमको रिक्वयरमेंट हम तो आधार नंबर आमको दरकार ओके ये आधार नंबर दरकार तो देखो ये लिखाई आधार लिंक मोबाइल नंबर ये मोबाइल नंबर जो आधार लिंक अच्छे से मोबाइल नंबर देवा पड़ो नेक्स्ट हूँ आधार लिंक आक्टिव मोबाइल नंबर आमर आधार में आक्टिव थी मोबाइल नंबर लिंक होतीबार अच्छे ओके नेक्स्ट गोटे बैंक अकाउंट डिटेल्स जोटा कि आप बैंक अकाउंट अकाउंट नंबर गोटे दरकार अकाउंट नंबर आईएफएससी कोड दरकार जोटा कि आम बैंक किसी भी हेल्प कर गवर्नमेंट आम जहाँ तो कौटी दब से आउ क्या अकाउंट पठे से जाए फ्रॉड करदेव तो आम निज अकाउंट पठाले बेटर रोक कि ना आम दरकार अच्छे आमको पठेब तो सिंपल जिनस तो आम निजर गोटे अकाउंट नंबर ये देवा पड़ो ओके ये नेक्स्ट लिखा है ए सुल्ड भी बिटवीन 16 to 59 इयर माने यहाँ आमर 16 वर्ष रु 59 वर्ष पर्यंत जी भी अच्छे व्यक्ति नारी हो कि नर हो पुरुष या नारी जी भी हो तो सी आराम से अप्लाई कर पारे तो आपण शिखी जातु शिखीगला अन्य मानक भी हेल्प करेंगे ओके तो सिंपली आम ये जावा ये जाए आम आधार कार्ड में जो फोन नंबर अच्छे से फोन नंबर देवा नेक्स्ट ये जो कैप्चा अच्छी आपको ये टाइप करवा टाइप कलापर आम ये नेक्स्ट ऑप्शन को जी नेक्स्ट ये सेंड ओटीपी उपर क्लिक करवा तो सेंड ओटीपी उपर क्लिक करापर आम फोन को ओटीपी आसो तो ये देखो लिखा है आर यू ए मेम्बर ऑफ ईपीएफओ माने पीएफ मेम्बर कि आपण किंबा ईएसआईसी आर मेम्बर कि माने एम्प्लॉय स्टेट इन्सुरेन्स कॉर्पोरेशन आउ ये ईपीएफओ रोचे एम्प्लॉय प्रोविडेंट फंड
ଅର୍ଗାନାଇଜେସନ୍ ମାନେ ଏମ୍ପ୍ଲୟ ପିଏଫ୍ ପାଇଁ ଆମକୁ ସେଇଟା ମିଳିଥାଏ, ତ ସେଇଟା ଆମେ ଦୁଇଟା ଯାକ ନାହିଁ, ଯଦି ସେଇଟା ଅଛି ଆମେ କେମିତି ବେକାର ଲେବର ହେଲେ, ତ ସେଇଟା ନାହିଁ ନା ଆମ ପାଖରେ, ଆମେ ପାଠ ପଢ଼ୁଛେ ଇଏ କରୁଛେ କିନ୍ତୁ ଅଲଗା ଜାଗାରେ କେଉଁଠି ଦୋକାନ ହେଉ କିମ୍ବା ଇଏ ପାର୍ଟ ଟାଇମ୍ ପାଇଁ ବି କାମ କରୁଛେ, ଆମେ ବେକାର ଅଛୁ, ଆମକୁ ଗୋଟେ ଜବ୍ ଦରକାର, ତ ସିମ୍ପଲ୍ ଜିନିଷ, ପ୍ଲସ୍ ଟୁ କରୁଛେ ଇଏ କରୁଛେ କିନ୍ତୁ ବେକାର ଅଛୁ, ତ ଆପଣ ଏଇଠି ନୋ ନୋ କରିକି ନୋ ନୋ ଉପରେ ରାଇଟ୍ କ୍ଲିକ୍ କରିକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଛେ, ବାଇ ଡିଫଲ୍ଟ ନୋ ନୋ ଥିବ, ଓକେ, ତ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ, ତ ଆପଣଙ୍କୁ ଓଟିପି ଆସିବ, ତ ମୁଁ ସେ ଜିନିଷଟା କରିଦେଉଛି। ତ ନେକ୍ସଟ ଆପଣ ଓଟିପି ଦେଇକି ଯେତେବେଳେ ସବମିଟ୍ କରିଦେବେ, ସବମିଟ୍ କଲାପରେ ଟିକେ ସମୟ ପରେ ଆପଣଙ୍କର ଏମିତି ପଳାଇ ଆସିବ, ତ ଏ ଫର୍ମ ପଳାଇ ଆସିବ। ଏ ଫର୍ମ କ'ଣ, ଏଇଠି ଆଧାର ନମ୍ବର ଦେବା ଆମେ, ତ ଆଧାର ନମ୍ବର ଆମର ଯେଉଁଟା ସେଇଟା ଦେଇଦେବା, ତ ମୁଁ ଏଇଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଆଇ ଏଗ୍ରି ଟୁ ଦ ଟର୍ମ ଆଣ୍ଡ କଣ୍ଡିସନ, ଆମେ ଏଇ ଟର୍ମ ଆଣ୍ଡ କଣ୍ଡିସନ ପାଇଁ ଆମେ ରାଜି ଅଛୁ, ତ ତାପରେ ରାଇଟ୍ କ୍ଲିକ୍ ଅଟୋମେଟିକ୍ ଆସିବ, ନେକ୍ସଟ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ତ ସିମ୍ପଲି ନେକ୍ସଟ ଆମର କଲା ପରେ ଆମର ଏହିପରି ପେଜ୍ ଆସିବ, ତ ଫାର୍ଷ୍ଟ ଏଇଠି ୟୋର ମାନେ ପର୍ସନାଲ ଇନଫର୍ମେସନ ଅଟୋମେଟିକଲି ଆମ ଆଧାର କାର୍ଡ ହିସାବରେ ବାଇ ଡିଫଲ୍ଟ ସେ ନେଇଯିବ। ନେକ୍ସଟ ଏଠି ପର୍ସନାଲ ଇନଫର୍ମେସନ ମଧ୍ୟ ଆପଣ ଯେଉଁ ସେକେଣ୍ଡ ଅପ୍ସନ୍ ରହୁଛି ପର୍ସନାଲ ଇନଫର୍ମେସନ, ତ ସେଇଟା ବି ଅଟୋମେଟିକଲି ଆମର ଯାହା ଫୋନ୍ ନମ୍ବର ଦେଇଥିବା, ଏମର୍ଜେନ୍ସି ପାଇଁ ଯଦି ଫୋନ୍ ନମ୍ବର ଦେଇଥିବା, ତ ଅଟୋମେଟିକଲି ସବୁ ନେଇଯିବ, ତ ନହେଲେ ଆପଣ ଦେଇପାରନ୍ତି ଏଇଠି। ନେକ୍ସଟ ଇମେଲ୍ ଆଇଡ଼ି, ଆପଣଙ୍କର ଇମେଲ୍ ଆଇଡ଼ି ଅଟୋମେଟିକଲି ନେଇଯିବ, ଆମର ଯେଉଁଟା ବି ଆମେ ଦେଇଥିବା ଆଧାର କାର୍ଡ ପାଇଁ ଇଏ ପାଇଁ ଯଦି ଦେଇଥିବା, ତ ସେଇ ଇମେଲ୍ ଆଇଡ଼ି ଅଟୋମେଟିକ ନେଇଯିବ, ଯଦି ଦେଇନାହାନ୍ତି ଆପଣ ଏଇଠି ନିଜେ ଦେଇଦିଅନ୍ତୁ। ନେକ୍ସଟ ଏଠି ମେରିଟ୍ ଷ୍ଟାଟସ୍, ଆପଣ ବାହାହେଇଛନ୍ତି ନା ବାହାହେଇନାହାନ୍ତି, ତ ଏଇଠି ଆପଣ ସିଲେକ୍ଟ କରିପାରନ୍ତି ମେରିଟ୍ କି ଅନମେରିଟ୍ କି କ'ଣ, ଓକେ, ତ କହିପାରନ୍ତି। ନେକ୍ସଟ ଫାଦର ନେମ୍, ଫାଦର ନେମ୍ ଅଟୋମେଟିକ୍ ପଳାଇ ଆସିବ, ଯଦି ଆପଣ ଆସୁନି ତ ଆପଣ ନିଜେ ଲେଖିପାରନ୍ତି। ସୋସିଆଲ କାଟେଗୋରି, ସୋସିଆଲ କାଟେଗୋରି ଆମେ ଓବିସି ଜେନେରାଲ କି କ'ଣ ଏସ୍ସି ଏସ୍ଟି ଯେଉଁଟା ବି ରହୁଛନ୍ତି, ଆପଣ ସେଇଟା ଜିନିଷଟା ଏଇଠି ଲେଖିପାରନ୍ତି, ଆପଣ ସିଲେକ୍ଟ କରି ଆପଣ ସେଇଟା ଦେଇପାରିବେ, ଓକେ। ନେକ୍ସଟ ସୋସିଆଲ କାଟେଗୋରିର ସାର୍ଟିଫିକେଟ, ଯେଉଁ ସାର୍ଟିଫିକେଟ ରହୁଛି ତାକୁ ଯଦି ଆପଣ ଅପଲୋଡ଼ କରିବାକୁ ଚାହିଁବେ, ଏଠି ଅପଲୋଡ଼ କରିପାରିବେ, ଏଇଟା ନେସେସରି ନୁହଁ, ମାନେ କମ୍ପଲସରି ନୁହଁ, ଏଇଟା ଯଦି ଆପଣ କରିବାକୁ ଚାହିଁବେ କରିପାରିବେ, ଓକେ। ବ୍ଲଡ଼ ଗ୍ରୁପ, ବ୍ଲଡ଼ ଗ୍ରୁପ ଅଟୋମେଟିକଲି ପଳାଇ ଆସିବ, ବି ପଜିଟିଭ ପଳାଇ ଆସିବ, ତ ଯେଉଁଟା ବି ଆପଣଙ୍କର ଆପଣ ଦେଇପାରନ୍ତି ଯଦି ଆସୁନି। ତ ନେକ୍ସଟ ଏଠି ଡିଫେଣ୍ଡର ଆପ୍ଟେ, ତ ସେଇଟା ଅଟୋମେଟିକଲି ନୋ ହୋଇକି ଆସୁଛି, ତ ନୋ ହୋଇଥାଉ, ଓକେ। ନେକ୍ସଟ ନେକ୍ସଟ ଆସି ନୋମିନିଜ୍ ଡିଟେଲ୍ସ, ତ ନୋମିନି ଯଦି ଆପଣ ଦେବାକୁ ଚାହିଁବେ ତ ଦେଇପାରିବେ, ତ ନୋମିନି ଏଠି ଅଟୋମେଟିକ ପଳାଇ ଆସି ନୋମିନି ଦେବା ଉଚିତ, ଯାହାଙ୍କର ପିତା ହଉ, ଭାଇ ହଉ, କିମ୍ବା ମ୍ୟାରେଜ୍ ଯଦି ୱାଇଫ୍ ହଉ କିମ୍ବା ଛୁଆଙ୍କ ନାଁ ହଉ, ଯାହାର ନାଁ ଦେବାକୁ ଚାହୁଁଛନ୍ତି ଆପଣ ଦେଇପାରନ୍ତି। ତ ନୋମିନି ଏଇଠି ଅଟୋମେଟିକଲି ବାପାଙ୍କ ନାଁ ଦେବାକୁ ପଡ଼ିବ କିମ୍ବା ମାଆଙ୍କ ନାଁ, ଯାହା ନାଁ ଦେବାକୁ ପଡ଼ିବ, ତାଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ହେଉଛି ଜେଣ୍ଡର କ'ଣ, ତାଙ୍କ ଜେଣ୍ଡର କ'ଣ, ତ ସେଇ ଜେଣ୍ଡରଟା ଏଇଠି ଦେବାକୁ ପଡ଼ିବ, ଓକେ। ଯେଉଁ ଜେଣ୍ଡର ତାଙ୍କର ରହୁଛି ସେଇ ଜେଣ୍ଡର ଦେବାକୁ ପଡ଼ିବ, ମେଲ୍ ୟା ଫିମେଲ୍, ଆପଣ କ'ଣ ରହୁଛନ୍ତି, ସେ ବାପା ହଉ, ଭଉଣୀ ହଉ, ଯିଏ ବି ହଉ, ଓକେ। ନେକ୍ସଟ ରିଲେସନ୍ ୱିଥ୍ ୟୁ, ମାନେ ଆପଣ ସାର କ'ଣ ରିଲେସନ୍, ତ ତାଙ୍କର ହେଉଛି ବାପା, ଫାଦର ଦିଆ ହେଇଯାଇଛି, ଓକେ। ନେକ୍ସଟ ଆପଣ ଚେକ୍ କରିଦିଅନ୍ତୁ କ'ଣ କ'ଣ ଚେଞ୍ଜେସ୍ କରିବାକୁ କ'ଣ ଯଦି ଦରକାର ଅଛି। ନେକ୍ସଟ ନହେଲେ ଯଦି ନାହିଁ, ତାହେଲେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ତଳେ ଆସିକି। ତ ନେକ୍ସଟ ଅପ୍ସନ୍ ଏହିପରି ଆସିବ, ଆଡ୍ରେସ୍, ତ ଆଡ୍ରେସ୍ରେ ରେଜିଷ୍ଟ୍ରେସନ୍ ଆପଣ ଆଡ୍ରେସ୍ ଆପଣ ଦେବାକୁ ପଡ଼ିବ, ତ ହୋମ୍ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ କ'ଣ ରହୁଛି ଅଟୋମେଟିକଲି ସେ ନେଇଯିବ, ମାନେ ଆଧାର କାର୍ଡ଼ ହିସାବରେ ଅଟୋମେଟିକଲି ଆପଣ ଆଡ୍ରେସ୍ ଫାଡ୍ରେସ୍ ସବୁ ପଳାଇ ଆସିବ। ତ ଆପଣ କରେଣ୍ଟ ଆଡ୍ରେସ୍ଟା ଫାଷ୍ଟ ଏଇଠି ଦେବାକୁ ପଡ଼ିବ, ତ କରେଣ୍ଟ ଆଡ୍ରେସ୍ ଆପଣ ଯେଉଁଟା ରହୁଛି, ଆପଣ ଯେଉଁଠି ରହୁଛନ୍ତି, ସେ କରେଣ୍ଟ ଆଡ୍ରେସ୍ଟା କ'ଣ ସେଇଟା ଏଇଠି ଦେବାକୁ ପଡ଼ିବ, ତ ସେଇ ଆଡ୍ରେସ୍ଟା ଆପଣ ଦେବେ। ହୋମ୍ ନେମ୍, ହୋମ୍ ନମ୍ବର, ଆପଣଙ୍କ ହୋମ୍ ନମ୍ବର ଯଦି ନାହିଁ ତ ଆପଣ ଗାଁ ନାଁ ହିଁ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କ ଗାଁ ଯେଉଁଟା ରହୁଛି ସେ ଗାଁ ନାଁଟା ଲେଖିଦିଅନ୍ତୁ। ନେନ୍ ଲୋକେସନ୍, ଆପଣ ଲୋକାଲିଟି କେଉଁଠି, ତ ଯେଉଁ ଜାଗା ଲୋକାଲିଟି ସେଇଟା ଲେଖିବେ, ଷ୍ଟେଟ୍ ଆପଣଙ୍କର କେଉଁଟା, ଡିଷ୍ଟ୍ରିକ୍ଟ ଆପଣ କେଉଁଟା, ତ ଅଟୋମେଟିକ୍ ଏସବୁ ଜିନିଷ, ପିନ୍ ହେରିକା ସବୁ ଜିନିଷ ଅଟୋମେଟିକ୍ ପଳାଇ ଆସିବ, ଆପଣଙ୍କୁ କିଛି ଏମିତି ଚେଞ୍ଜେସ୍ କରିବାକୁ ପଡ଼ିବନି, ଓକେ। ନେକ୍ସଟ ଷ୍ଟେଇଂ ଆଟ୍ କରେଣ୍ଟଲି ଲୋକେସନ୍, ମାନେ ଆପଣ ସେଇଠି କେତେ ବର୍ଷ ହେଲା ରହିଲେଣି, ତ 15-20 ବର୍ଷ କିମ୍ବା କେତେ ବର୍ଷ, 20-25 ବର୍ଷ, ତ ଆପଣଙ୍କ ହିସାବରେ ଆପଣ ଯେତେ ବର୍ଷ ରହୁଛନ୍ତି ସେତିକି ସିଲେକ୍ଟ କରିଦେବେ, ଓକେ। ନେକ୍ସଟ ଏଇଠି ହେଉଛି ଇଜ୍ ପର୍ମାନେଣ୍ଟ ଆଡ୍ରେସ୍ ସେମ୍ ଆଜ୍ କରେଣ୍ଟ ଆଡ୍ରେସ୍, ତ ଆପଣଙ୍କର ପର୍ମାନେଣ୍ଟ ଆଡ୍ରେସ୍ ଯେଉଁଟା ସେଇଟା ସେମ୍ କି କରେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଟାଇପ୍ ଆମେ ଉପରେ ଦେଲେ କରେଣ୍ଟ ଆଡ୍ରେସ୍ ଆମେ ଯେଉଁଠି ଅଛେ, ତ ସେଇଟା ସେମ୍ କି ଆମର ପର୍ମାନେଣ୍ଟ ଆଡ୍ରେସ୍ ସାଙ୍ଗରେ, ତ ଯଦି ହଁ ତ ଏଇଟା ରାଇଟ୍ କ୍ଲିକ୍ କରିଥାନ୍ତୁ ଆଉ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ, ଯଦି ନା ତାହେଲେ ଆପଣ ପର୍ମାନେଣ୍ଟ ଆଡ୍ରେସ୍ଟା ଆପଣ ଆଧାର କାର୍ଡ଼ ହିସାବରେ ଦେବେ, ତ ନେକ୍ସଟ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଇଠି କ୍ଲିକ୍ କରିଦେଉଛି, ତ ନେକ୍ସଟ ଅପ୍ସନ୍ ଆପଣଙ୍କର ଆସିବ, ଦେଖନ୍ତୁ ଏଇଠି ଏଜୁକେସନ୍ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍, ୱାଓ, ଓକେ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କ'ଣ କେତେ ଯାଏଁ ପଢ଼ିଛନ୍ତି, ତ ସିମ୍ପଲି ଆପଣ ଯେଉଁଥି ଯାଏଁ ପଢ଼ିଛନ୍ତି ସେଇଟା ଆପଣ ଦେବେ, ଭୁଲ୍ଭାଲ୍ କରିବେନି, ଗୋଡ଼ମାଲ୍ କରିବେନି। ଯଦି ପ୍ଲସ୍ ଥ୍ରୀ କମ୍ପ୍ଲିଟ୍ କରିଛନ୍ତି, ପ୍ଲସ୍ ଥ୍ରୀ କରନ୍ତୁ, ଲେଖନ୍ତୁ, ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କର କିଛି ଅସୁବିଧା ହେବନି, ପିଏଫ୍ ହେରିକା କଟିଯିବ, ଇଏ କଟିବନି, ଏ ସବୁ ଫେକ୍ ନ୍ୟୁଜ୍ରୁ ବଞ୍ଚନ୍ତୁ। ଆପଣ ବେକାର ଅଛନ୍ତି, ବେକାରୀମାନେ, ଆପଣ ଯଦି କରିବାକୁ ଚାହୁଁଛନ୍ତି, ବାହାରେ କିଛି କାମ କରୁଛନ୍ତି, ଲେବର ଟାଇପ୍ର ଆପଣ ପାର୍ଟ ଟାଇମ୍ ଭଳିଆ କାମ କରୁଛନ୍ତି, ଆମକୁ କିଛି ପିଏଫ୍ ଫିଏଫ୍ କିଛି ମିଳୁନି, ନର୍ମାଲି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ମିଳୁଛି, କିନ୍ତୁ ଆମେ ପଢ଼ିବା ପାଇଁ ଚାହୁଁଛୁ, ତ ଏଇଟା ଆପଣ ଆପ୍ଲାଏ କରିପାରନ୍ତି, କିଛି ଅସୁବିଧା ନାହିଁ, ଓକେ। ତ ଆପଣ କ'ଣ ପଢ଼ୁଛନ୍ତି, ଦେଖନ୍ତୁ ପ୍ରାଇମେରୀ ଆପଣଙ୍କର ହାୟର ସେକେଣ୍ଡାରୀ କି ସେକେଣ୍ଡାରୀ ଆପଣ କ'ଣ କରୁଛନ୍ତି, ତ ଇଏ ମୋ ଭାଇ ସାନ ଭାଇ ହାୟର ସେକେଣ୍ଡାରୀ, ତ ହାୟର ସେକେଣ୍ଡାରୀ ମୁଁ କରିଦେଉଛି, ଓକେ। ତ ଏଇଠି ବହୁତ ଜିନିଷ ଅଛି, ଦେଖନ୍ତୁ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ, ଓକେ, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଆଣ୍ଡ ଅଲଗା ଅଛି, ଟେକ୍ନିକାଲ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି, ମାନେ ଟେକ୍ନିକାଲ ପିଲାଙ୍କ ପାଇଁ ବି ଅଛି ଏଠି ଟେକ୍ନୋଲୋଜି, ସେମାନେ ବେକାର ଅଛନ୍ତି କି। ନେକ୍ସଟ ପଏଣ୍ଟ ହେଉଛି ଏଜୁକେସନ୍ ସାର୍ଟିଫିକେଟ୍, ତ ଏଜୁକେସନ୍ ସାର୍ଟିଫିକେଟ୍ ଯଦି ଆପଣ ଏଇଠି ଅପଲୋଡ଼ କରିବାକୁ ଚାହିଁବେ କରିପାରିବେ, ଏଇଟା କମ୍ପଲସରି ନୁହଁ, ଯଦି ନାହିଁ ତାହେଲେ ଆପଣ କରିବାକୁ ଚାହୁଁନାହାନ୍ତି କରି ନପାରନ୍ତି, ନହେଲେ କିଛି ନାହିଁ, ଫଟୋ ଉଠେଇକି ମଧ୍ୟ ଏଠି ଚଏସ୍ ଫିଲ୍ କରିକି ଆପଣ ଫାଇଲ୍ଟା ଆଟାଚ୍ କରିପାରିବେ, ଓକେ। ତା'ର ମନ୍ଥଲି ଇନକମ୍, ମାନେ ଆପଣ ମନ୍ଥଲି କେତେ ଇନକମ୍ କରୁଛନ୍ତି, ତ ଆପଣଙ୍କର ଇନକମ୍
ମନ୍ଥଲି ଇନକମ୍ କେତେ ରହୁଛି, ତ ସେଇ ହିସାବରେ ସେଠିକି ପକେଇବେ। ତ 10,000ରୁ ତଳକୁ ରହୁଛି ନା 10,000 15,000 ଭିତରେ ରହୁଛି ନା କେତେ ରହୁଛି, ତ ଆପଣ ଯଦି 10,000 ତଳକୁ ରହୁଛି ତ 10,000 ତଳ ଉପରେ କ୍ଲିକ୍ କରନ୍ତୁ। ଓକେ, ନେକ୍ସଟ ହେଉଛି ଇନକମ୍ ସାର୍ଟିଫିକେଟ। ଯଦି ଆପଣଙ୍କ ଇନକମ୍ ସାର୍ଟିଫିକେଟ ଅଛି ତ ନାହିଁ ତ ନର୍ମାଲି ଆମକୁ କିଛି ଦରକାର ନାହିଁ, ଯଦି ଅଛି ଆପଣ ଅପଲୋଡ଼ କରିପାରିବେ। ସେତିକି ହେଲା ପରେ ନେକ୍ସଟ ସେଭ୍ ଏଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି ସେଇଟା ଭରିସାରିଲା ପରେ ନେକ୍ସଟ ଅପ୍ସନ୍ ଆମର ଆସିବ ଆକ୍ୟୁପେସନ୍। ଦେଖନ୍ତୁ ଆକ୍ୟୁପେସନ୍ ଆଣ୍ଡ ସ୍କିଲ୍। ଓକେ, ତ ଏଇଟା କ'ଣ କି ଆମର କ'ଣ ଆମେ କରୁଛେ ପାର୍ଟ ସମୟରେ, ଆମେ ପାର୍ଟ ଟାଇମ୍ ଭଳିଆ କ'ଣ କରୁଛେ, ଯେଉଁଟାରେ କି ଆମକୁ PF ହେରିକା କଟୁନି, ଆମେ ଇନକମ୍ କରୁଛେ, ସିମ୍ପଲି ଆମେ କିଛି ଗୋଟେ କାମ କରୁଛେ ନା, ଯେଉଁଟା ହେଲେ କାମ କରୁଥିବା, ତ ସେଇ ଜିନିଷଟା ଏଇଠି ଦେବା। ତ ମୁଁ ଏଇଠି ମୋ ସାନ ଭାଇ ଯିଏ, ସିଏ ଏବେ ଫୁଡ଼ ଡେଲିଭରି କାମ କରେ। ଓକେ, ତ ମୁଁ ସେଇଠି ଫୁଡ଼ ଡେଲିଭରି କରି, ତ ଆପଣ ସେଇଟା କୋଡ଼ ଦେବାକୁ ପଡ଼ିବ, ନହେଲେ କ'ଣ କ'ଣ କାମ ସବୁ ଅଛି ଜାଣିବାକୁ ପଡ଼ିବ। ଯେଉଁଟା ପାଇଁ କି ଏଇଠି ଦେଖନ୍ତୁ ପ୍ରାଇମେରି ଅକ୍ୟୁପେସନ୍ ଲେଖା ହେଇ, ଯେଉଁଠି ଏଇ ଯେଉଁ ଆଇ ବଟନ୍ ଅଛି, ଆଇ ବଟନ୍ ଉପରେ ମାଉସ୍ ରଖିକି ଏଇଟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ସାଇଟ୍ରେ ଖୋଲିଯିବ, ଗୋଟେ PDF ଫାଇଲ୍ ଗୋଟେ ଖୋଲିଯିବ, ଯେଉଁଟାକି ଆପଣ ଡାଉନଲୋଡ଼୍ କରିବି ମୋବାଇଲ୍ ରଖିପାରିବେ। ତ ଏଇଠି ଦେଖନ୍ତୁ ବହୁତ ପ୍ରକାରର ଅଛି, ସବୁ କାମ ଅଛି, ହିନ୍ଦୀରେ ଇଂଲିଶରେ ଲେଖା ହେଇଛି। ସାଇଟ୍ରେ ଆପଣଙ୍କର ପୁରା ପର୍ଟିକୁଲାର ଯେଉଁ ସେକ୍ସନ୍ ରହୁଛି ସେ ସେକ୍ସନ୍ଟା ଏଇ ସାଇଟ୍ରେ ଲେଖା ହେଇଛି। ଏଇଠି ଆପଣଙ୍କର ଯେଉଁ କାମ ରହୁଛି ଇଂଲିଶରେ, ନେକ୍ସଟ ଏଇଠି କୋଡ଼ ରହୁଛି, ନେକ୍ସଟ ଏଇଠି ସିରିଏଲ୍ ନମ୍ବର ରହୁଛି। ତ ଆପଣ ଏଇ କୋଡ଼ ବି ନେଇକି ଏଇଠୁ ଆପଣ ଯେଉଁ କାମ କରୁଛନ୍ତି, ବହୁତ ସାରା ଅଛି, 5ଟା PDF ଫାଇଲ୍ ଅଛି, ତ ଆପଣ ଯେଉଁଟା ବି କାମ କରୁଛନ୍ତି ସେ କାମ ପାଇଁ ଏଇଠି କପି କରି ସେ କୋଡ଼ଟା ନେଇକି ଡାଇରେକ୍ଟ ଏଇଠି ଆପଣ ସେ କୋଡ଼ଟା ଏଇଠି ଦେଲେ ଆପଣଙ୍କର ପଳାଇ ଆସିବ, ନହେଲେ ଆପଣ ଏଇ ଯେଉଁ ଯେଉଁ କାମ ବି ହେଉ ଏଇ କାମକୁ ଉଠେଇଲେ ଏ କପି ମାନେ ଏଇ କାମଟାରେ କପି କରିକି ଏଠି ଆପଣ ଲେଖିକି ଆରାମସେ କରିପାରିବେ। ତ ନେକ୍ସଟ ଅପ୍ସନ୍ ଏଇଠି ତଳେ ରହୁଛି, ଏପ୍ ଦେଲେ ଆପଣ ପଳାଇ ଆସିବେ। ତ ନେକ୍ସଟ ଅପ୍ସନ୍ ରହୁଛି ୱାର୍କ ଏକ୍ସପିରିଏନ୍ସ ଇନ୍ ପ୍ରାଇମେରୀ, ଯେଉଁ କାମ କରୁଛି ଅକ୍ୟୁପେସନ୍ କାମରେ, ତ କେତେ ବର୍ଷ ଏକ୍ସପିରିଏନ୍ସ ଅଛି। ତ ଏ ଯେଉଁ ପିଲା କରୁଛି ଏ 3 ବର୍ଷ କାମ କଲାଣି, ତ 3 ବର୍ଷ ଏକ୍ସପିରିଏନ୍ସ ଲଗି ଦେଉଛି। ଓକେ, ନେକ୍ସଟ ଆପଣ ଏଇଠି ସେକେଣ୍ଡାରୀ ଅକ୍ୟୁପେସନ୍, ତ ଆପଣ ଯଦି ସେକେଣ୍ଡାରୀ କିଛି ଦେବାକୁ ଚାହିଁବେ କିମ୍ବା କିଛି ସାର୍ଟିଫିକେଟ୍ ଦେବାକୁ ଚାହିଁବେ କିମ୍ବା ଅଲଗା କିଛି ଦେବାକୁ ଚାହିଁବେ, ତ ଦେଇପାରିବେ, ଏଇଟା କମ୍ପଲସରି ନୁହଁ। ତ ସେଥିପାଇଁ ମୁଁ ଛାଡ଼ିଦେଉଛି, ନେକ୍ସଟ ସେଭ୍ ଏଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଓକେ, ତ ନେକ୍ସଟ ଅପ୍ସନ୍ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଇଠି ଦେବା ପାଇଁ ପଳାଇ ଆସିବ ନେକ୍ସଟ ଅପ୍ସନ୍। ଓକେ, ତ ଏଇଠି ଆପଣଙ୍କର ବ୍ୟାଙ୍କ ସେଣ୍ଡିଂ ୱିଥ୍ ଆଧାର, ଆପଣ ଯଦି ଆଧାର କାର୍ଡ଼ରେ ଯଦି ଆପଣଙ୍କର ବ୍ୟାଙ୍କ ଲିଙ୍କ୍ ଥାଆନ୍ତା ତ ଅଟୋମେଟିକଲି ଏଇଠି ସିଏ ନେଇଯାଇଥାନ୍ତା। ଓକେ, ତ ଆମର ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ୍ ନାହିଁ, ଯେଉଁଥିପାଇଁ କି ଆମକୁ ଆକାଉଣ୍ଟ ନମ୍ବର 2 ଥର ଦେବାକୁ ପଡ଼ିବ। ଏଇଠି ଥରେ ଆକାଉଣ୍ଟ ନମ୍ବର ଦେବା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥରେ ଦେଲେ ପୁଣି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଉ ଥରେ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା। ନେକ୍ସଟ ଏଇଠି ଆକାଉଣ୍ଟ ନେମ୍, ହୋଲ୍ଡର ନେମ୍, ମାନେ ଆକାଉଣ୍ଟର କିଏ ହୋଲ୍ଡର, ମାନେ ଆପଣଙ୍କ ନାଁଟା, ଯେଉଁ ଆକାଉଣ୍ଟରେ ଆପଣଙ୍କ ନାଁଟା ଅଛି ସେଇଟା ନାଁଟା ଏଇଠି ଦେବେ। ଓକେ, ନେକ୍ସଟ ଏଇଠି ଲୁକ୍ ଅଫ୍ ଫର୍ IFSC କୋଡ଼, ତ ଆପଣଙ୍କର ଯେଉଁ IFSC କୋଡ଼ ଏଇଠି ଦେବେ। ତ ବ୍ୟାଙ୍କ ଆକାଉଣ୍ଟ ଏଇଟା କେଉଁଠି ଦେବେ ନା, ଆପଣ ପାସ୍ବୁକ୍, ଯେଉଁ ଆକାଉଣ୍ଟ ବୁକ୍ର ପାସ୍ବୁକ୍ର ଫ୍ରଣ୍ଟ ପେଜ୍ରେ ହିଁ ଏସବୁ ଜିନିଷ ଆପଣଙ୍କର ଲେଖା ହେଇଥିବ, IFSC କୋଡ଼ ହେରିକା ସେଇଟା। ତ ନେକ୍ସଟ ଆପଣ IFSC କୋଡ଼ ଦେଇକି ସର୍ଚ୍ଚ ବଟନ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ତ ଆପଣଙ୍କ ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ଆପଣଙ୍କୁ ଅଟୋମେଟିକ୍ ପଳାଇ ଆସିବ। ତ ଆସିଲା ପରେ ସେଭ୍ ଏଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ମୁଁ ମୋର ଡିଟେଲ୍ସ ଦେଇଦେଉଛି, ଦେଇଦେଇକି ସେଭ୍ ଏଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍କୁ ଯାଇକି ଆପଣଙ୍କ ପାଖକୁ ପହଞ୍ଚୁଛି। ତ ଦେଖନ୍ତୁ ଆପଣଙ୍କ ପ୍ରିଭ୍ୟୁ କରିବା ପାଇଁ ଆପଣଙ୍କର ପଳାଇ ଆସିଲା, ଯେଉଁଟାକି ଏଇଠି ଆପଣ ଯାହା ଯାହା ସବୁ ଡିଟେଲ୍ସ ଦେଇଛନ୍ତି ସବୁ ଆପଣ ଏଇଠି ଚେକ୍ କରିଦିଅନ୍ତୁ, କ'ଣ କ'ଣ ଡିଟେଲ୍ସ ଦେଇଛନ୍ତି, ଠିକ୍ ଅଛି କି ଭୁଲ ଅଛି, କ'ଣ ସବୁ ଡିଟେଲ୍ସ ଆପଣ ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ଚେଞ୍ଜ କରିପାରିବେ। ନେକ୍ସଟ ଯଦି ଆପଣ ସବୁ ଠିକ୍ଠାକ୍ ଅଛି ତ ସେଭ୍ ଏଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ ଏଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଟା ହେଉଛି ଆପଣ UNA କାର୍ଡ଼, ଯେଉଁଟାକି ହେଉଛି ଆପଣ ଲେବର କାର୍ଡ଼। ତ ଏଇ କାର୍ଡ଼ ପଳାଇ ଆସିଲା, ତ ଏଇ ଯେଉଁ ଫାଇଲ୍ ଆସିଲା, ତ ଏଇ ଉପରେ ଦେଖନ୍ତୁ ଏଇ କ'ଣକୁ ଯଦି ଆପଣ ଆକୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛନ୍ତି, ଏଇ ଯେଉଁ ଏଇ ପାଖରେ ଅଛି ଏ ଡାଉନଲୋଡ଼୍ ଅପ୍ସନ୍, ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଟା ଡାଉନଲୋଡ଼୍ ହୋଇଗଲା, PDF ଫାଇଲ୍ ଡାଉନଲୋଡ଼୍ ହୋଇଗଲା, ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ୟୁଜ୍ କରିପାରିବେ। ନେକ୍ସଟ ଆପଣଙ୍କୁ ପ୍ଲାଷ୍ଟିକ୍ କାର୍ଡ଼ ଗୋଟେ ଆପଣଙ୍କର ଦେଇଥିବା ଆଡ୍ରେସ୍ରେ ଘରକୁ ପଳାଇ ଆସିବ। ଓକେ, ତ ମୋବାଇଲ୍ରେ କେମିତି କରିବା, ମୋବାଇଲ୍ରେ ଆପଣ ଗୋଟେ ବ୍ରାଉଜର୍ ଭିତରୁ ପଳାନ୍ତୁ, ନେଟ୍ ଅନ୍ କରିଦିଅନ୍ତୁ, ସିମ୍ପଲି ଏଇ ଲାଇଟ୍ରେ ଆସିଲେ ବ୍ରାଉଜର୍ ଓପନ୍ କଲା ପରେ ଗୁଗଲ୍ କ୍ରୋମ୍ ଭିତରୁ ଆସନ୍ତୁ। ନେକ୍ସଟ ଏଇଠି ଯେଉଁ ଡେସ୍କଟପ୍ ସିଟ୍ ଅଛି, ଡେସ୍କଟପ୍ ସିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ'ଣ କଲେ ଡେସ୍କଟପ୍ ସିଟ୍ ଉପରେ କ୍ଲିକ୍ କଲେ ଆମକୁ ଟିକେ କାମ କରିବାକୁ ସୁବିଧା ହେବ, ସେଇପାଇଁ ଡେସ୍କଟପ୍ ସିଟ୍ କରାଯାଇଥାଏ। ଓକେ, ତ ନେକ୍ସଟ ଏଇ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିଦିଅନ୍ତୁ ଇଶ୍ରମ, SHRM ଶ୍ରମ .gov.in। ଓକେ, ମାରିକି ସର୍ଚ୍ଚ କରିଦିଅନ୍ତୁ। ତ ଏଇଟା ଆସିଲା, ତ ଆପଣ ଏଇଠି ସର୍ଚ୍ଚ ବାର୍ ଉପରେ ଏଇଠି ଏଇଠି URL ଲେଖିବେ। ଓକେ, ମୁଁ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେଲି, ଯେଉଁଟାକି ସେଥିପାଇଁ ସେମିତି ଆସିଲା। ତ ଆପଣ ଏଇଠି ଲେଖିବେ, ମୁଁ ଏଇଠି ଲେଖିଦେଲି ସର୍ଚ୍ଚ ବାର୍ରେ, ତ ଆପଣ ଏଇଠି ସର୍ଚ୍ଚ ଲିଙ୍କ୍ ଉପରେ ଏଇଠି ଏଇ ଯେଉଁ ଲିଙ୍କ୍ ଦିଆଯାଏ ଏଇଠି ଲେଖିବେ। ଓକେ, ଲେଖିସାରିଲା ପରେ ସିମ୍ପଲ୍ ଏହିପରି ଆସିଲା, ତ ମୁଁ ଓକେ ଗୋଟେ ମିନିଟ୍ ପଳାଇଆସିଲା। ତ ଇଶ୍ରମ ହୋମ୍ ଏଇଠି ଯେଉଁ ଅଛି ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆମର ଯେମିତି କମ୍ପ୍ୟୁଟର ଏବେ ଆମେ ଦେଖିଲେ ସେମ୍ ଟୁ ସେମ୍ ଦେଖନ୍ତୁ ସେହିପରି ପେଜ୍ ଆସିଲା, ଦେଖିଲେ ଏଇ ଡେସ୍କଟପ୍ ସିଟ୍ ଆପଣ କରି ରଖୁଛନ୍ତି, ସେମ୍ ଟୁ ସେମ୍ ସେହିପରି ପେଜ୍ ଆସିବ। ନେକ୍ସଟ ଆପଣ ରେଜିଷ୍ଟର ସ୍କାନ୍ କରିବେ, ରେଜିଷ୍ଟର ଉପରେ ଏଇଠି ଅନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ନୂଆ ପେଜ୍ ଖୋଲିଯିବ, ଯେଉଁଠି ଯାଇକି ଆପଣ ଆରାମସେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ ଖୋଲିଯାଉଛି, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ସେମ୍ ଟୁ ସେମ୍ ଯେତିକି ଯେମିତି ପ୍ରୋସେସ୍ରେ ଆମେ କମ୍ପ୍ୟୁଟରରେ ମୁଁ କଲି, ସେମ୍ ଟୁ ସେମ୍ ମୋବାଇଲ୍ରେ ଏମିତି ହିଁ କରିବା। ଓକେ, ବହୁତ ଆରାମସେ ଆପଣ ନିଜେ ବି କରନ୍ତୁ, ଅନ୍ୟର ବି କରିକି କିଛି ଇନକମ୍ କରନ୍ତୁ। ଦେଖନ୍ତୁ ପଳାଇ ଆସିଲା ଏଇଠି ଏହିପରି ଆସିବ। ତ ଏଇଠି ଆମର ଆଧାରରେ ଯେଉଁ ନମ୍ବର ଅଛି ସେଇ ନମ୍ବର ଦେଇକି ସ୍କାପ୍ଚା ମାରିକି ନେକ୍ସଟ ନେକ୍ସଟ ପ୍ରୋସେସ୍ କରିକି ଆମେ ଯିବା। ସିମ୍ପଲ୍ କମ୍ପ୍ଲିଟ୍ ହେଲା।